ମାନେ କରୁଛୁ। ବିଶେଷ କରି ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 29 ଶ୍ଲୋକରେ କହିଛନ୍ତି, ଯଦି ଜୀବନରେ ଆମେ ଶାନ୍ତି ପାଇବାର ପ୍ରକୃତ ବାଟ ଚାହୁଁ ବା ଶାନ୍ତି ପାଇବାର ପଥ ଆମେ ଚାହୁଁ, ତାହେଲେ ଏ ତିନିଟି କଥାକୁ ଆମକୁ ଜାଣିବା ପାଇଁ ପଡ଼ିବ। ଆମେ ସମସ୍ତେ ଶାନ୍ତି ଶାନ୍ତି ପାଇଁ ଚିତ୍କାର କରୁଛୁ। ଶାନ୍ତି ପାଇଁ ଆମେମାନେ ସବୁବେଳେ ଚେଷ୍ଟା କରୁଛୁ, କାହିଁକି ନା ଆମେ ହେଉଛୁ ଭଗବାନ କୃଷ୍ଣଙ୍କର ଅଂଶ ବିଶେଷ। କାରଣ ଭଗବାନ ସର୍ବଦା ଶାନ୍ତିମୟ ସ୍ଥିତିରେ ଅଛନ୍ତି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଯେ ଭଗବାନ କୃଷ୍ଣ ସେ ହେଉଛନ୍ତି ସନ୍ମୟ, ଚିନ୍ମୟ ଏବଂ ଆନନ୍ଦମୟ। ଯେ ସର୍ବଦା ଆନନ୍ଦମୟ ସ୍ଥିତିରେ ଅଛନ୍ତି, ସେ ସର୍ବଦା ସନ୍ମୟ ସ୍ଥିତିରେ ଅଛନ୍ତି, ସେ ସର୍ବଦା ଚିନ୍ମୟ ସ୍ଥିତିରେ ଅଛନ୍ତି। କିନ୍ତୁ ଆମେମାନେ ତାର ଉଲ୍ଟା, ଆମେ ତାଙ୍କର ଅଂଶ। ଆମେ ଅଂଶ ହିଁ କାହିଁକି ଆମେ ଦୁଃଖମୟ ସ୍ଥିତିରେ ଅଛୁ? ଏଟାକୁ ଆମେମାନେ ପ୍ରଶ୍ନ କରିବା ଦରକାର ଯେ ଆମେ ଭଗବାନଙ୍କର ଅଂଶ ବିଶେଷ ହେଇଥିବା ହେତୁ ଭଗବାନ ଆନନ୍ଦମୟ ସ୍ଥିତିରେ ଅଛନ୍ତି, ଆମେମାନେ କାହିଁକି ଦୁଃଖ? ଆମେମାନେ ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛେ, ଆମେମାନେ ଆନନ୍ଦ ପାଇଁ ଚେଷ୍ଟା କରୁଛେ, କିନ୍ତୁ ଆନନ୍ଦ ପରିବର୍ତ୍ତେ ଦୁଃଖଟାକୁ ଆମକୁ ଅଧିକ ମିଳୁଛି। ଆମମାନଙ୍କୁ ଅଧିକ ଦୁଃଖ ମିଳୁଛି, ଶୋକ, ନିରାଶ, ହତାଶ ଇତ୍ୟାଦି ଭିତରେ ଆମେ ରହିବାକୁ ପଡୁଛି। ଏଇ ପ୍ରଶ୍ନ ଆମେ କରିବା ଦରକାର, କାହିଁକି ଦୁଃଖ ଆସୁଛି, କାହିଁକି ଆମେ ଶୋକ ଅନୁତପ୍ତ ହେଉଛୁ, ହତାଶ ହେଉଛୁ, ଏସବୁ ଜିନିଷ କାହିଁକି ହେଉଛି? ଏ ପ୍ରଶ୍ନ ପଚାରିବା ହେଉଛି ଆମର ପ୍ରକୃତରେ ଜିଜ୍ଞାସା। ଏ ପ୍ରଶ୍ନ ପଚାରିବା ହେଉଛି ମାନବ ଜୀବନର ପ୍ରକୃତ ଲକ୍ଷ୍ୟ, କିନ୍ତୁ ଆମେମାନେ ଏ ପ୍ରଶ୍ନ ପଚାରୁ। ଅଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମା ମଧ୍ୟ ଜିଜ୍ଞାସା କରୁଥିଲେ। ଯେତେବେଳେ ବ୍ରହ୍ମା ମଧ୍ୟ ଆବିର୍ଭୂତ ହେଲେ ଭଗବାନଙ୍କର ନାଭି କମଳରୁ, ସେତେବେଳେ ମଧ୍ୟ ସେ ଜିଜ୍ଞାସା କରିଥିଲା, ମୁଁ କାହିଁକି ଆସିଛି, ମୁଁ କ'ଣ ପାଇଁ ଆସିଛି, ମୋର କ'ଣ କାର୍ଯ୍ୟ, ମୁଁ କ'ଣ କରିବି? ଠିକ୍ ସେଇଭଳି ଭାବରେ ଆମର ମଧ୍ୟ ସେ ଜିଜ୍ଞାସା ହେବା କଥା ଯେ ମୁଁ କ'ଣ ପାଇଁ ଆସିଛି, ମୋର ପରିଚୟ କ'ଣ ଏବଂ ମୁଁ କ'ଣ କରିବି, ମୃତ୍ୟୁ ପୂର୍ବରୁ ମୋତେ କ'ଣ କରିବାକୁ ହେବ, ମୃତ୍ୟୁ ପରେ ମୋର ଗତି କ'ଣ? କିନ୍ତୁ ଆମେମାନେ ସେ ପ୍ରଶ୍ନ କେହି ପଚାରୁଛୁ। ଆମେମାନେ ପ୍ରଶ୍ନ ପଚାରୁଛୁ କିଭଳି ଆମେ ଭଲରେ ରହିବୁ, ଭଲରେ ଖାଇବୁ, ଭଲରେ ଶୋଇବୁ, ଭଲରେ ଇନ୍ଦ୍ରିୟ ପ୍ରୀତି କରିବୁ, ଭଲରେ ମୈଥୁନ କ୍ରିୟା କରିବୁ, ଭଲରେ ଆତ୍ମରକ୍ଷା କରିବୁ ଏବଂ ଯେତିକି ଦିନ ରହିବୁ ଅତି ଆନନ୍ଦରେ ରହିବୁ। ଏଥିପାଇଁ ଆମେ ପ୍ରୟାସ କରୁଛୁ। କିନ୍ତୁ ଦେଖନ୍ତୁ, ସପ୍ତମ ସ୍କନ୍ଧ ଭାଗବତରେ ପ୍ରହ୍ଲାଦ, ଯିଏକି ହିରଣ୍ୟକଶିପୁର ପୁତ୍ର, ସିଏ ତାଙ୍କର ଯେଉଁ ସହପାଠୀ ମାନଙ୍କୁ ଯେତେବେଳେ ସେ ଗୁରୁକୁଳରେ ବିଦ୍ୟା ଶିକ୍ଷା କରୁଥିଲେ, ସେ ପିଲାମାନଙ୍କୁ କହିଛନ୍ତି, ଗୋଟେ ଅସୁର କୂଳରେ ଯାତେ ସିଏ କହୁଛନ୍ତି, ସୁଖଂ ଐନ୍ଦ୍ରିୟକଂ ଦୈତ୍ୟ ଦେହ ଯୋଗେନ ଦେହିନାମ ସର୍ବତ୍ର ଲଭତେ ଦୈବାତ୍ ଯଥା ଦୁଃଖ ଅଯତ୍ନତଃ। ये इंद्रिय सुख